ଆଦିବାସୀ ବହୁଳ ଅଞ୍ଚଳ ଗୁଡ଼ିକରେ ଆମେ ଯାହାକୁ ଜାତୀୟ ଗୌରବ ଦିବସ ରୂପରେ, ଜନଜାତୀୟ ଗୌରବ ଦିବସ ରୂପରେ ପାଳନ କରୁଛନ୍ତି। କଥା ହେଉଛି, ଏ ଯେଉଁ ଆମର ମହାନ ବ୍ୟକ୍ତିତ୍ୱ ବିର୍ସା ମୁଣ୍ଡା, ଇଏ ଜଣେ ସ୍ୱାଧୀନତା ସଂଗ୍ରାମୀ ନଥିଲେ, ଇଏ ଆଦିବାସୀ ଜନଜାତିର ଜଣେ ନେତୃତ୍ୱ ନେତା ଥିଲେ। ଇଏ ସାରା ଭାରତ ବର୍ଷରେ ଯେଉଁ ଆଦିବାସୀ ବର୍ଗଙ୍କ ପାଇଁ ଯେଉଁ ନେତୃତ୍ୱ ନେଇଛନ୍ତି, ତାହା ଚିରସ୍ମରଣୀୟ। ଆମେ ଆଜି ଯଦି କହିବା, ବିର୍ସା ମୁଣ୍ଡା ଯେ ଜଣେ ସାଧାରଣ ସ୍ୱାଧୀନତା ସଂଗ୍ରାମୀ ନଥିଲେ, ସେ ଆମର ଗ୍ରାମରେ, ଆମ ଗ୍ରାମ ସ୍ତରରେ ଥିବା ଆଦିବାସୀ ବର୍ଗ ଲୋକଙ୍କର ସାଂସ୍କୃତିକ, ସାମାଜିକ, ଅର୍ଥନୈତିକ ଓ ରାଜନୈତିକ କ୍ଷେତ୍ରରେ ବିଭିନ୍ନ ଦିଗ ଗୁଡ଼ିକରେ ବିକାଶ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମମାନ କରିଯାଇଛନ୍ତି। ତେବେ କଥା ପ୍ରସଙ୍ଗ ହେଉଛି, ଆଜି ଆମ୍ଭେମାନେ ଏଇ ଯେଉଁ କେନ୍ଦ୍ର ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମଟି ଏ 15 ନଭେମ୍ବର ଠାରୁ 26 ନଭେମ୍ବର ପର୍ଯ୍ୟନ୍ତ ସାରା ଭାରତ ବର୍ଷରେ ଆଦିବାସୀ ବହୁଳ ଅଞ୍ଚଳରେ ଏହି ପର୍ବଟି ପାଳନ କରାଯିବ। ଏଥିରେ ଆମର ଓଡ଼ିଶାରେ 27ଟି ଜିଲ୍ଲା, 27ଟି ଜିଲ୍ଲାର 234ଟି ବ୍ଲକ ଏବଂ 2408 ଗ୍ରାମ ପଞ୍ଚାୟତ, ସେଥିରେ 6767 ଆଦିବାସୀ ପଡ଼ା ବା ଗ୍ରାମ, ଏଇଠି ଆମେ ଏଇ ଦିବସଟିକୁ ପାଳନ କରିବା। ଏଥିସହିତ ଆମେ ଆଜି ଚାରୋଟି ମୁଖ୍ୟ ପ୍ରସଙ୍ଗକୁ ନେଇକି ଆଲୋଚନା କରିବା। ପ୍ରଥମ ପ୍ରସଙ୍ଗଟି ହେଉଛି ପେସା, ଯାହାକୁ ଆମେ ଅନୁସୂଚିତ ଅଞ୍ଚଳକୁ ପଞ୍ଚାୟତ ସମ୍ପ୍ରସାରଣ ଆଇନ 1996 ଉପରେ ଆଲୋଚନା କରିବା। ଦ୍ୱିତୀୟରେ ଜଙ୍ଗଲ ଅଧିକାର ଆଇନ, ଯାହାକୁ ଆମେ କହୁଛନ୍ତି ଫରେଷ୍ଟ ରାଇଟ୍ ଆକ୍ଟ 2006 ଏବଂ ତାର ସଂଶୋଧିତ ଆଇନ 2012, ତାରି ଉପରେ ଆଲୋଚନା କରିବା। ଏଥିସହିତ ଆମେ ଯେଉଁ କଥା କହୁଛନ୍ତି ଜିପିଡିପି, ଜିପିଡିପି